କିଏ କଲା ଗାଈ ଦେଇଦେଲା ନା ତ ଆଜି ଗ୍ୟାସ୍ ସରିଯାଇଥିଲା ଗାଈ ତ ଭାତ ଚୁଲାରେ ରାନ୍ଧିଛୁ ଗାଈ ଆଉ ବର୍ଷା ଦେଉଥିଲା ଲାଇନ୍ ପଳେଇଥିଲା ତଥାପି ଆମେ ରାନ୍ଧୁଥିଲୁ ଆମର ଏଠି ଚିକେନ୍ ସବୁ ମିକ୍ସ ଅଏଲ୍ ମିକ୍ସ ସବୁ ମସଲା ଏଠି ମିକ୍ସ ହେଲା ପିଆଜ ଚୁଜି କାଟିକିନା ସବୁ ଏଠି ପକେଇ ଦେଇଛି ଦେଖିପାରୁଥିବେ ଆପଣମାନେ ବାହାରେ ବର୍ଷା ଦେଉଛି ଲାଇନ୍ ପଳେଇଥିଲା ଏବେ ଆସିଲା ତ ଗାଈ ଆମେ ଚିନ୍ତା ରୋଷେଇ କରୁଛୁ କହିଲ ଖାଲି କିଛି ଖାଲି ଆଡ଼ିକି ଦେବା ଆଉ ଠିକ୍ ଅଛି ତାକୁ ନା ଟିକେ ମିଶେଇଦେବା ଟିକେ ସବୁ ଚିକେନ୍ ଫିକେନ୍ ସବୁ ମିଶେଇଦେବା ଖାଲି ଖାଲି ଆଡ଼୍ ହେବ ଖାଲି ଟିକେ ପାଣି ଟିକେ ଆଡ଼୍ ହେବ ତାପରେ ତ ଭାଇ ଅଦରକ ଛେଚା ହେଇଛି ଏବେ ପକେଇବୁ ଯାହାକି ଅଦା ରସୁଣ ପେଷ୍ଟ ରସୁଣ ସବୁ ଖାଲି ଟିକେ ଆଡ଼୍ ହେବ ଖାଲି ଟିକେ ପାଣି ଟିକେ ଆଡ଼୍ ହେବ ତାପରେ ବସିବ